ନମସ୍କାର ଦର୍ଶକ ବନ୍ଧୁ ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ପଲ୍ ଷ୍ଟୁଡ଼ିଓରେ ଚର୍ଚ୍ଚାର ଶୀର୍ଷକ ହେଉଛି ରାମହି ଭରସା ଏ ଶୀର୍ଷକଟି ଆହ୍ଲାବାଦ ହାଇକୋର୍ଟଙ୍କର ଏକ ଟିପ୍ପଣୀରୁ ଉଚିତ ମନେ କଲି ଏ ଶୀର୍ଷକ ରଖିବା ପାଇଁ ସେ ଟିପ୍ପଣୀଟି ଏଇଭଳି ଭାବରେ ଯେ ଉତ୍ତରପ୍ରଦେଶରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଚାଲିଛି କୋଭିଡ଼୍ ମୁକାବିଲା কেউভাবে ভাবে উত্তরপ্রদেশ সরকার করুক তাি গোটে মামলার শুনা করি আহ্লাব হাইকোর্ট এ টিপণীটি যে গোটে ফেমস কোর্ট হিন্দি রয়েছে যেটা সে মানে টিপণীরে মা হাইকোর্ট রাখি যে রাম ভরসে আট দর্শি অফ গড উত্তরপ্রদেশর স্বাস্থ্য বিভাগর যে সচেতনতা দেখা পরে স্বাস্থ্য বিভাগের কার্যকলাপ পরে দেখবর আহ্হবাদ হাইকোর্টর এ টিপ্পণী କିଛି ତଥ୍ୟ ମୁଁ ଏବେ ଆପଣଙ୍କ ସାମ୍ନାକୁ ଆଣିବି ଖାଲି ଉତ୍ତରପ୍ରଦେଶର ଏ ସ୍ଥିତି ନୁହେଁ ପୁରା ଭାରତ ବର୍ଷର ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆମେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା କେନ୍ଦ୍ର ସରକାର ଯେଉଁ ଦୃଢ଼ ଦାବି ଉପସ୍ଥାପନ କରୁଛନ୍ତି କୋଭିଡ଼କୁ ନେଇକି କୋଭିଡ଼୍ ପରିଚାଳନାକୁ ନେଇକି ଅନ୍ତତ ପକ୍ଷେ ତାର ଗୋଟିଏ ନଗ୍ନ ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚେଷ୍ଟା କରିବି ଏବଂ ଆପଣମାନେ ବୁଝିବେ ପ୍ରକୃତରେ ଉତ୍ତରପ୍ରଦେଶ ଭଳି ଅନ୍ୟ ଜାଗାରେ ମଧ୍ୟ ଏହିଭଳି ଚିତ୍ର ହିଁ ଅଛି ଏବଂ ସବୁକିଛି ରାମଙ୍କ ଭରସାରେ ଛାଡ଼ି ଦିଆଯିବା ଉଚିତ୍ କି ହେବ କି ନାହିଁ ତା ଆପଣମାନେ ଚିନ୍ତା କରିବେ କେନ୍ଦ୍ର ସରକାର ଗୋଟିଏ ଯୋଜନା ଆରମ୍ଭ କରିଥିଲେ ଯାହାକି ଆୟୁଷ୍ମାନ ଭାରତ ଏବଂ ଘୋଷଣା ସେତେବେଳେ ଥିଲା ଯେ ଆମେରିକାର ଓବାମା କେୟାର ଭଳି ଏଠି ମଧ୍ୟ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ମିଳିବ ପାଞ୍ଚ ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯିବ ପ୍ରତିବର୍ଷ ଦିଆଯିବ ମାଗଣାରେ ଚିକିତ୍ସା ସୁବିଧା ସମସ୍ତଙ୍କୁ ମିଳିବ ଏବଂ ଦଶ କୋଟି ପରିବାର ଏଥିରେ ସାମିଲ ହୋଇଛନ୍ତି ଆୟୁଷ୍ମାନ ଭାରତ କିଭଳି କାମ କରୁଛି ତାର କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଏହି ଯୋଜନାରେ ଯଦି ଆପଣ ଦେଖିବେ ମୁଁ ଗୋଟିଏ ଦୁଇଟି ରାଜ୍ୟର କଥା ଆପଣଙ୍କୁ ସାମ୍ନାକୁ ଆଣିବି ବିଶେଷ କରିକି ଉତ୍ତରପ୍ରଦେଶ କଥା ଟିକିଏ ସାମ୍ନାକୁ ଆଣିବି ଯେହେତୁ ଏ ଟିପ୍ପଣୀଟି ଉତ୍ତରପ୍ରଦେଶକୁ ନେଇକି ରହିଛି ମାନ୍ୟବର ଆହ୍ଲାବାଦ ହାଇକୋର୍ଟଙ୍କର ଏବଂ ପରବର୍ତ୍ତୀ ସମୟରେ ଆୟୁଷ୍ମାନ ଭାରତର ଯାହା ବର୍ତ୍ତମାନର ଚିତ୍ର ବା ସଠିକ୍ ଚିତ୍ର যা সরকারি তথ্যের উপলব্ধ মো তথ্য নুহে সে তথ্য আপনার সামনে রখিবি টোটাল হস্পিটাল যদি আপনার দেখিবে চবিশ হাজার এই যে যোজনা কার্যক্ষম হচ্ছে সেতুর সরকারি হসপিটাল হচ্ছে ন হাজার আঠশো পচাশ যদি সর্বভারতীয় স্তরের আপনি দেখবে যে আকড়া অনেক হিসাব হাজার হসপিটাল

प्राभेट हस्पिटाल काम करुची जी संख्या आम्ही देख्या टोटाल हस्पिटाल छपन प्रतिशत सोयी प्राईेट हस्पिटाल एथी तेर हजार छाशी हस्पिटाल काम करु एंद्र सरकारची आयुष्मान भारत किंतु षाठिये प्रतिशत ए राज्य गुडिक देवंचा चाळीस प्रतिशत तुम्ही सतत मगार्स्थ्यसेवार जो डींडीम पिटा जाऊची

ভাবতু লোক পিছা যদি তেরো হাজার চারিশো বারো টাকা খরচ হয়েছি পাঁচ লক্ষ টাকার ইন্সুরান্স কণ খরচ হয়েত পঁচতরি পরসেঁট অর্থ এথর প্রাইভেট হসপিটাল যাইছি মুখে কুচি পঁচিশ পরসেঁট অর্থ গভর্নমেন্ট হসপিটাল যাওয়া এ মানে অর্থটি রয়েছে পচিশ পরসেঁট যাচ্ছি আপনার সরকারি হসপিটাল পঁচস্তর প্রত্যেক অর্থ যদি প্রাইভেট হসপিটাল যাচ্ছে এবং প্রাইভেট হসপিটাল কষ্ট কোণ ଆଜି ଦିନରେ ତାହା ବି ଆପଣଙ୍କୁ ଜଣେଇବି ଆଉ ବାର ତେର ହଜାରରେ ପ୍ରାଇଭେଟ ହସ୍ପିଟାଲରେ କ'ଣ ଟ୍ରିଟମେଣ୍ଟ ହେଇଥିବ ତା ଆପଣମାନେ ଭାବନ୍ତୁ ଆଉ ଆୟୁଷ୍ମାନ ଯୋଜନାକୁ ନେଇକି ଚିନ୍ତା କରନ୍ତୁ ପ୍ରାଇଭେଟ ହସ୍ପିଟାଲରେ ରୋଗୀ ପିଛା ଯଦି ଆପଣ ଦେଖିବେ ସତର ହଜାର ଟଙ୍କା ମୁଣ୍ଡ ପିଛା ମାକ୍ସିମମ୍ ଆପଣ ଖର୍ଚ୍ଚ କରିବାର ପ୍ରାବିଧାନ ଏଥିରେ ରହିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନଅ ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାର ଅଛି ଆଜି ଦିନରେ ଗୋଟିଏ ଛୋଟିଆ ଅପରେସନ୍ ବା ଛୋଟିଆ ସର୍ଜରୀଟିଏ ମାନେ ଯଦି ଆପଣ କାହାର ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ମଧ୍ୟ ହୁଏ ଆପଣ ଭାବନ୍ତୁ ଯେ ପ୍ରାଇଭେଟ୍ ହସ୍ପିଟାଲରେ କୋଡ଼ିଏ ପଚିଶ ହଜାର ଟଙ୍କାରୁ ଅଧିକ ତାହେଲେ ସତର ହଜାର ଟଙ୍କା ଯଦି ମାକ୍ସିମମ୍ ଆପଣ ଲିମିଟ୍ ରହୁଛି ତାହେଲେ କିଭଳି ଭାବରେ ଗୋଟିଏ ଅପରେସନ୍ଟିଏ ସେଇଠି ସକ୍ଷମ ହୋଇଥିବ ବା ପ୍ରାଇଭେଟ୍ ହସ୍ପିଟାଲ କରିବାକୁ ରାଜି ହୋଇଥିବେ ସରକାରୀ ହସ୍ପିଟାଲରେ ଖର୍ଚ୍ଚ କ'ଣ ଏବଂ କେତୋଟି ସରକାରୀ ହସ୍ପିଟାଲରେ ମୋତିଆ ବିନ୍ଦୁ ଅସ୍ତ୍ରୋପଚାର କରିବା ପାଇଁ ବ୍ୟବସ୍ଥା ଅଛି ତାହା আপনার অনুমান করতু যে পঁচিশ হাজার হসপিটাল যদি ন হাজার অনুবন্ধিত হয়ে পড়ছে এ ক্ড্রেতে হসপিটালে সুবিধা থাকবে আরও লোক মানে এ ক্ডক কেউ কেউ ব্যবহার করে কোভিড যেতবে এপ্রিল কোড়িয়ে পরঠার যদি আমি দেখা দুই হাজার কোটি এপ্রিল এপ্রিল দুই হাজার একুশ ডাটা রয়েছে চারি লক্ষ ল এর চিকিৎসা করা খরচ কেতে হয়েছি না বার কোটি টাকা সরকার খরচ করছেন দশ লক্ষ টেস্ট করা যাই তেমন এই যে কোটি খরচ করা যাই প্রতি লোক পিছা যদি আমি দেখি তাহলে তিনশো টঙ্কা পড়ুচি আদি টেস্ট কথা দেখবা কোভিড টেস্ট পর হেড তেয়াশি টঙ্কা পড়ুচি আপনার বিশ্বাস কলে তেয়াশি টাকার কেউ টেস্ট করা যাই পড়ছে আর্টিপি সিআর টেষ্ট্র দাম তেয়াশি টঙ্কা কেউ আও তিনশো টাকার কোটি কোভিড চিকিৎসা করা যাচ্ছি তাবি আপনার ভাবত কারণ হসপিটাল সংখ্যা কে কম বলে ଗତ ଥର ଓଡ଼ିଶା ସରକାର ପ୍ରଥମେ ଆରମ୍ଭ କଲେ ପ୍ରାଇଭେଟ୍ ହସ୍ପିଟାଲ ଉପରେ ତାଙ୍କର ଡିପେଣ୍ଡାନ୍ସି ଆରମ୍ଭ ହେଲା ଏବଂ ପ୍ରାଇଭେଟ୍ ହସ୍ପିଟାଲ୍ରେ ଅଧିକ ବେଡ଼୍ ମଧ୍ୟ ଆରେଞ୍ଜ କରି ଦିଆଗଲା ଓଡ଼ିଶାରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା କଥା କଲା ତେଣୁ ଅନ୍ୟ ରାଜ୍ୟଗୁଡ଼ିକ ଆପଣ ଦେଖନ୍ତୁ ଯେ ଯେତେ ପ୍ରାଇଭେଟ୍ ହସ୍ପିଟାଲ୍ରେ ଚିକିତ୍ସା ପାଇଥିବେ କୋଭିଡ଼୍ ପେସେଣ୍ଟ ତିନିଶହ ଟଙ୍କାରେ କେବେ କୋଭିଡ଼୍ ପେସେଣ୍ଟ ଚିକିତ୍ସା ପାଇବା ସମ୍ଭବପର କି ଏବେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ମଧ୍ୟ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି ଯେ ସରକାରୀ হিসাব অনুযায়ী জেনে রল বেডর ধার্য দর দুই হাজার টাকা এস বেড যদি আপন নেবে তাহলে তিনি হাজার টঙ্কা আইসি ইউ যদি নেবে চারি হাজার টঙ্কা যদি নেবে তাহলে পাঁচ যদি এই দর ধার্য সরকার তরফ এবং তিনশো টাকা খরচ হোক কোভিড রোগী পছরে যে এই বেড রে প্রাইভেট হসপিটালে রয়েছেন সেমি চিকিৎসিত হয়ে আপনার পচারে সরকার ইয়ে উত্তর রাখবে সেইভাবে ভাবে প্রত্যক্তি তিনশো রে চিকিৎসা দেওয়া এই বেড রেট ফিক্স থাকাইভেট হসপিটালগুলো রাজি হব কি ইয়ে হচ্ছে সবু বড় প্রশ্ন এবং আউ কিছু তথ্য মধ্যে আপনার রখিবি যেমি স্পেসিফিকা উত্তরপ্রদেশর কথা আপনার আগে রকি বা যে মানে ছয়াশি লক্ষ ছয়াআশি লক্ষ পাখে কার্ড রয়েছে হসপিটাল হচ্ছে দুই হাজার পাঁচশো অনচাশ এবং টোটাল পেসেট হচ্ছে ତିନିଲକ୍ଷ ଚାରି ହଜାର ତିନିଶହ ଅଣସ୍ତରି କୋଭିଡ଼୍ ପେସେଣ୍ଟ ଯେଉଁମାନେ ଯାଇଥିଲେ ତିନିଶହ ବାଉନ କୋଟି ଟଙ୍କା ସରକାର ସେଠି ଖର୍ଚ୍ଚ କରିଛନ୍ତି ପର ହେଡ଼୍ ଆପଣ ଭାବନ୍ତୁ ଏଗାର ହଜାର ଟଙ୍କା କ'ଣ ଖର୍ଚ୍ଚ ଏଗାର ହଜାର ଟଙ୍କାରେ ହୋଇଥିବ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ଉତ୍ତରପ୍ରଦେଶର ଚିତ୍ର ମୁଁ ଏକଥା ବୟାନ କରୁଛି ବିହାର ଚିତ୍ର ଆହୁରି

ଏବଂ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆପଣଙ୍କ ସାମ୍ନାକୁ ଆଣିବି ଆମ ଦେଶର ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ଆଠଶହ ଦଶଟି ଡିଷ୍ଟ୍ରିକ୍ଟ ହସ୍ପିଟାଲ ବର୍ତ୍ତମାନ ଭାରତବର୍ଷରେ ରହିଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ୍ ଦେଖିବା ବାଇଶ ହଜାର ଆଠଶହ ସତେଇଶ ଡାକ୍ତର ହେଉଛନ୍ତି ଦୁଇ ହଜାର ଅଠରରେ ଥିଲେ ଦୁଇ ହଜାର ଏକୋଇଶରେ ଏହାର ସଂଖ୍ୟା ହେଉଛି କୋଡ଼ିଏ ହଜାରରୁ କମିଛି ଅର୍ଥାତ୍ ଡାକ୍ତର ବି କମିଗଲେଣି

এবং দুই হাজার পাঁচ দুই হাজার একুশ যদি আমি দেখা পনেরো বর্ষ পরে গ্রামাঞ্চলের ডক্টর হচ্ছেন অঠাইশ হাজার পাঁচশো ষোহল আমি পনেরো আঠ হাজার দুইশ ডক্টর মাত্র বড়াই বা গ্রামাঞ্চলের রক্ষিপারিছু স্পেশাষ্ট সংখ্যা যদি দেখবে পাঁচে তিন হাজার জন লে এবং ପନ୍ଦର ବର୍ଷ ପରେ ଆମେ ସ୍ପେଶାଲିଷ୍ଟ ଚାରି ହଜାର ନଅଶହ ସତାନବେରେ ପହଞ୍ଚେଇ ପାରୁଛୁ ତେଣୁ କେତେ ଡକ୍ଟର ଆମେ ଦେଇପାରିଛୁ ମଧ୍ୟ ଗ୍ରାମାଞ୍ଚଳ ହସ୍ପିଟାଲ ଗୁଡ଼ିକୁ ତା ବି ଆପଣ ଅନୁମାନ କରନ୍ତୁ ଇଏ ହେଉଛି ସର୍ବଭାରତୀୟ ସ୍ତରର କଥା ଯେଉଁଠି ଡକ୍ଟର କମ୍ ଅଛନ୍ତି ପାରାମେଡ଼ିକାଲ ଷ୍ଟାଫ୍ କମ୍ ଅଛନ୍ତି ଆୟୁଷ୍ମାନ ଯୋଜନାର ଯେଉଁ କାର୍ଡ଼ ମଧ୍ୟ ଠିକଣା ଭାବରେ କାମ କରୁନାହିଁ ତାହେଲେ ଆମ ଦେଶର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ତ ଏବଂ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କାହା ଭରସାରେ ଚାଲିଛି ଅନ୍ତତଃ ପକ୍ଷେ ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ ଏବେ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ରଖିବି तेब ये प्रश्नगुडी जो रखिली ये आयुष्मान योजना को लेकिन ओडा सरकार लागू कलेना ठीक कले कि भूल कले आप बुझा सरकार कहीं लागू कलेना सरकार को केन्द्रमंत्री गृहमंत्री अमित शाह ओर केन्द्रमंत्री धर्मेन्द्र प्रधान विजेपी एमपी मैने बार बार चिठी लिखिक मुख्यमंत्री को समालोचना कले এই কথা বি কয় ভুলিলে নাই যে ওড়া মস্তব ভুল কৰিছে আয়ুস্মান যোজনা কাৰ্যকাৰী নকৰিব থৰে ওচী হিচাপে মোৰ আপোনাক অনুৰোধ আপোনাৰ এইযোৰ তথ্যগুড়িক দে বুজু বিচাৰ কৰু আৰু ভাবন্তুড়া চৰকাৰ আয়ুস্মান যোজনা লাগু নকৰকি ভুল কৰি ঠিক কৰি পূৰা দেশৰ স্বাস্থ্যৰ চিত্ৰ যদি আপোনাক আগে ৰখিলি স্বাস্থ্যমন্ত্ৰীক অন্তত পক্ষে এই বাবদৰে উত্তৰ ৰখিব কথা কিন্তু স্বাস্থ্যমন্ত্ৰী এইবাৰ কেনে ব্যস্ত গোটেই ছোটিয়া উদাহৰণ দেৱী লালচেঠ ମ୍ୟାଗାଜିନ୍ ଯେତେବେଳେ ଭାରତର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗୋଟିଏ ଭଲ ଆର୍ଟିକଲ୍ଟିଏ ପବ୍ଲିଶ୍ କଲା କାରଣ ସମାଲୋଚନା କରାଗଲା କେନ୍ଦ୍ର ସରକାରଙ୍କୁ ତେଣୁ ତୁରନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଖନ୍ତୁ ଗୋଟିଏ ଟ୍ୱିଟ୍ରେ ପ୍ରଫେସର ପଙ୍କଜ ଚତୁର୍ବେଦୀଙ୍କର ଯେଉଁ ଥଟ୍ ରହିଛି ପଙ୍କଜ ଚତୁର୍ବେଦୀଙ୍କର ଯେଉଁ ଥିଓରୀ ରହିଛି ଲାନ୍ସେଟ୍କୁ ଆଟାକ୍ କରିବା ଲାନ୍ସେଟ୍କୁ କାଉଣ୍ଟର କରିବା ତାକୁ ସିଏ ଟ୍ୱିଟ୍ କରୁଛନ୍ତି ଇଏ ହେଉଛି କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କର ବର୍ତ୍ତମାନ ସ୍ଥିତିରେ ତାଙ୍କର ଯେଉଁ ବ୍ୟସ୍ତତା ଦେଶର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି भैक्सीन राजनीति अनेक भाव चलीक्सीन को लेकिन आलोचना समालोचना चली भैक्सीन जोाण हो पार बाहर को कहीं पठागला ये कथक लेख्वा गिरफा यही स्थित केन्द्र जन वरिष्ठ मंत्री नितिन गडकरी जहाँ अंत पक्ष कार्यदक्षता समस्त प्रशंसा करती सीए केन्द्र सरकार के आभिमुख्य को कि गोटे सत कथ कही सप्लाई कम होता है तो प्रॉब्लम क्रिएट होता है तो ये वैक्सीन वाली कंपनी एक के बजाय दस लोगों को लाइसेंस दे और रॉयल्टी भी ले कोई सेवा भावी करके ना करे और जैसे मैंने ये दवाइयां न होने वाली तैयार कर ली तो वैक्सीन का प्रोडक्शन अगर दस जगह खुल जाए जैसे हापकिन को इम्पोर्टेंस मिला है तो मनसुख भाई मेरा अनुरोध है कि आप हर राज्य में दो दो तीन तीन लेबोरेटरी ऑलरेडी है मेरी जानकारी है कि उनकी क्षमता भी है और उनके पास इंफ्रास्ट्रक्चर भी है फॉर्मूला देकर इनका उनके साथ कोऑर्डिनेशन करके अगर ये संख्या बढ़ाएंगे तो पहले उनको कहिए देश में दीजिए बाद में ज्यादा होगा तो एक्सपोर्ट करिए तो मुझे लगता है ये तुरंत पंद्रह दिन बीस दिन में हो सकता है तो थोड़ा ये तो मेरे अंदर का विषय नहीं है आप अनाय से दिल्ली में है तो ये जो वैक्सीन का प्रॉब्लम है अगर इसमें सुलझाने में अगर आपको उचित लगे तो इसका जरूर विचार करिए नितिन गडकरी एटी भी स्वीकार करूंच की गोटी दुईटी कंपनी केंद्र सरकार भरोसा कर लाइसेंस दीची जो वैक्सीन प्रोडक्शन पारू नहीं তেমু একাধিক কোম্পানি দেবার অসুবিধা কোটি লাইসেন্স দেখুন কেন্দ্র ইয়ে হচ্ছে জনে মন্ত্রী স্বাস্থ্যমন্ত্রী প্রধানমন্ত্রী কথা আপনার শুনেছেন ভ্যাক্সি নিয়ে কি এবং নীতিন গড়করী কথা শুণতুনে বুঝবো চেষ্টা করত প্রকৃত আমি কাহ ভরসার কোভিড বিড়াই করুচু কেউ স্বাস্থ্যসেবা কেউ স্বাস্থ্য ভিত্তিভূমি নেকি আোভিড কে হরাই দেব আপনি চিন্তা করন্তু মানবর আহ্লাব হাইকোর্ট যা কহিলে তা ঠিক না না সতরে আমি কোণ রামক ভরসার নাহ এই শেষ করি আজ পল স্টুডিও নমস্কার